ସେହିପରି ଭାବରେ ଆସନ୍ତା 17 ତାରିଖ ଦିନ ଏଇ ଆନନ୍ଦ ଥିବ। ଏଇ ଆନନ୍ଦ ନିଶ୍ଚିତ ଭାବରେ ଆମ ମାନଙ୍କର ଦୂରେଇଯିବ। ଭଗବାନ ଧୀରେ ଧୀରେ ମଣ୍ଡପ ବିଜୟ ଉତ୍ସବ ଆରମ୍ଭ କରୁଛନ୍ତି। ଏଇ ଯେ ଆଗରେ ଅଛନ୍ତି ଶ୍ରୀ ଶ୍ରୀ ସର୍ବେଶ୍ୱର ଦେବ ଦର୍ଶନ କରିବେ ପୀଠାଧୀଶ୍ୱର ଭଗବାନ ତମେଶ୍ୱର ଦେବଙ୍କୁ ପହଞ୍ଚୁଛନ୍ତି। ଆଗରେ ଅଛନ୍ତି ସର୍ବେଶ୍ୱର ଦେବ ମଣି ବିମାନରେ ଆଗରେ ବିମାନ କରୁଛନ୍ତି ଶ୍ରୀ ଶ୍ରୀ ସର୍ବେଶ୍ୱର ଦେବ ପଞ୍ଚାୟତ ସମସ୍ତ ଠାକୁରମାନଙ୍କର ବିଜୟ ଆଶା ଚାଲିଛି। ଆଗରେ ଅଛନ୍ତି ସର୍ବେଶ୍ୱର ଦେବ ଏବଂ ପରପରେ ଅଛନ୍ତି ପୀଠାଧୀଶ୍ୱର ଦେବନାଥ ଦେବ, ତାପରେ ଗୁପ୍ତେଶ୍ୱର ଦେବ, ବାଲୁଙ୍ଗେଶ୍ୱର ଦେବ, କୋଟେଶ୍ୱର ଦେବ, ରାଧାକାନ୍ତ ଦେବ, ଖଣ୍ଡେଶ୍ୱର ଦେବ, ଜଗତେଶ୍ୱର ଦେବ, ରାଧାକୃଷ୍ଣ ଦେବ, ଧନେଶ୍ୱର ଦେବ, ରଘୁରାମ ଦେବ, ଅମରେଶ୍ୱର ଦେବ, ରାଧାବାଧବ ଦେବ, ମଦନମୋହନ ଦେବ, ଲୋକନାଥ ଦେବ ଏବଂ ବାଲୁଙ୍ଗେଶ୍ୱର ଦେବ ସମସ୍ତ ଠାକୁରମାନେ ସମସ୍ତେ ପୀଠାଧୀଶ୍ୱର ଭଗବାନଙ୍କୁ ଦର୍ଶନ କରୁଛନ୍ତି ଏବଂ ଦର୍ଶନ କରିସାରିଲା ପରେ ମଣ୍ଡପ ବିଜୟ ଆରମ୍ଭ କରିବେ। ଏ ଯେଉଁ ମଣି ବିମାନ ଏବଂ ନନ୍ଦିଙ୍କ ବାହାନ ବୈନେଦେବ ବିମାନ ସେ ହେଉଛି ଆପଣମାନଙ୍କର ହନୁମାନଙ୍କର ବିମାନ ହଉ। ଆପଣମାନେ ଏଇ ଯେଉଁ ବିଭିନ୍ନ ପ୍ରକାର ବୈଚିତ୍ରତା ବିଭିନ୍ନ କାମରେ ଯେଉଁ ବୈଚିତ୍ରତା ଅଛି ସମସ୍ତ ମଣି ବିମାନରେ ଠାକୁରମାନେ ବିରାଜ କରୁଛନ୍ତି ଏବଂ ପୀଠାଧୀଶ୍ୱର କମଳେଶ୍ୱର ଭଗବାନଙ୍କୁ କହିଦେଉଛନ୍ତି ଏ ପୀଠାଧୀଶ୍ୱର ଏ କମଳେଶ୍ୱର ଦେବ ଆପଣଙ୍କର ନିମନ୍ତ୍ରଣ ରକ୍ଷା କରି ଆମେ ଆପଣଙ୍କ ପାଖରେ ବର୍ତ୍ତମାନ ପହଞ୍ଚିଗଲୁ। ଏଥର ଯାହା କରିବା କଥା ଆପଣ ଆମର ମୁରବୀ ଆପଣଙ୍କ ନିର୍ଦ୍ଦେଶ କଲେ ସବୁ ଏ ପଡ଼ିଆରେ ହେବ। ତେଣୁ ଏ ପଡ଼ିଆରେ ଦୀର୍ଘ ଦିନର ଯେଉଁ ମହୋତ୍ସବ ଆରମ୍ଭ କରାଯିବ ଏ ମହୋତ୍ସବ କିପରି ହେବ କଣ ହେବ ପ୍ରଭୁ ଆପଣ ହିଁ ଚଳେଇବେ। ଆମେ ଆପଣଙ୍କର କୁଣିଆ, ଆମେ ଆପଣଙ୍କର ଅତିଥି, ଘରର ମାଲିକ ଆପଣ, ଘରର କର୍ତ୍ତା ଆପଣ। ତେଣୁ ଘରର କର୍ତ୍ତା ହିସାବରେ ଆପଣ ଆମକୁ ଯାହା ନିର୍ଦ୍ଦେଶ କରିବେ ସେ କାର୍ଯ୍ୟକ୍ରମ ଆମେ ଏଠାରେ କରିବୁ। ତେଣୁ ସେ କାର୍ଯ୍ୟକ୍ରମ କିପରି ହେବ ଆମକୁ କହିଦେବା ପାଇଁ ମୁଁ ମାଇକ୍ରୋଫୋନ ବ୍ୟବହାର କରୁଛି ମୋର ବନ୍ଧୁ ଅକ୍ଷୟ କୁମାର ସ୍ୱାଇଁ ସାର୍ ମହୋଦୟ। ଧନ୍ୟବାଦ ପଣ୍ଡିତ ଟୁକୁନ କୁମାର କର ମହୋଦୟ। ଜୟ ଜୟ କମଳେଶ୍ୱର, ଜୟ ଜୟ କମଳେଶ୍ୱର, ଜୟ ଜୟ କମଳେଶ୍ୱର। ସେଇ ପୀଠାଧୀଶ୍ୱର ଶ୍ରୀ ଶ୍ରୀ କମଳେଶ୍ୱର ମହାଦେବଙ୍କର ଏଇ ପାରିକୁଦ ଭୂଖଣ୍ଡର ଯେ ପୀଠାଧୀଶ ଯେ କି ଆମର ଦେବଦେବ ମହାଦେବ ତାଙ୍କର ଦେଇ ବାର୍ଷିକ ସ୍ୱତନ୍ତ୍ର ପର୍ବ ଚାଲିଛି ପଦଯାତ୍ରା ବା ବିଶୁଭ ସଂକ୍ରାନ୍ତି 77ତମ ପଦଯାତ୍ରା ମହୋତ୍ସବ ଅବସରରେ ଶ୍ରୀ ଶ୍ରୀ କମଳେଶ୍ୱର ଦେବଙ୍କ 35 ମୌଜା ପଦଯାତ୍ରା ପରିଚାଳନା କମିଟିର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଇ ଯେଉଁ ଲୋକବ ମହୋତ୍ସବ ବା ବଡ଼ ପର୍ବ ବା ଲୋକ ପର୍ବ ଚାଲିଛି ବହୁ ଦୂର ଦୂରାନ୍ତରେ ଦେଶ ବିଦେଶରେ ଥିବା ସ୍ଥାନୀୟ ଅଧିବାସୀମାନେ ଛୁଟି ଆସୁଛନ୍ତି ବନ୍ଧୁ ମିଳନ ପାଇଁ। ଏ ତ ମହାବିଶୁଭ ସଂକ୍ରାନ୍ତି ମହୋତ୍ସବ ତଥାପି ଏ ଗୋଟିଏ ନିଆରା ପରମ୍ପରା ବା ଗୋଟିଏ ନିଆରା ପର୍ବ ଯେ କି ବନ୍ଧୁ ମିଳନ ପର୍ବ ଏଠି ଘଟିଥାଏ। ଏ ଅଞ୍ଚଳର ଆମ ଏଇ ପାରିକୁଦ ବ୍ଲକର ଯେ କି ପୁରୀ ଜିଲ୍ଲା ଅନ୍ତର୍ଗତ ଓଡ଼ିଶା ଭୂଖଣ୍ଡର ଏକ ନୀଳାମ୍ବୁ ଚିଲିକା ପରିବେଷ୍ଟିତ ଏକ ସୁନ୍ଦର ପୃଷ୍ଠଭୂମି ସୁନ୍ଦର ପ୍ରାକୃତିକ ଶୋଭା ସେହି ଶୋଭା ମଧ୍ୟରେ ପୀଠାଧୀଶ ବିରାଜମାନ କରିଛନ୍ତି ଶ୍ରୀ ଶ୍ରୀ କମଳେଶ୍ୱର ମହାଦେବ। ମୋ ପୂର୍ବରୁ ପ୍ରବକ୍ତା ଆମର ଅଧ୍ୟାପକ ପ୍ରଦୀପ କୁମାର ଜେନା ମହୋଦୟ କହୁଥିଲେ ଏଠି ଅଛନ୍ତି ଭଗବାନ ଶ୍ରୀରାମଚନ୍ଦ୍ର ଯେତେବେଳେ ଆମର ଅଭିଯାନ କରିଥିଲେ ସେତେବେଳେ କରିଥିବା ଏଇ ଆମର ଐତିହାସିକ କିମ୍ବଦନ୍ତୀ ରହିଛି। ନିଶ୍ଚିତ ଭାବରେ ଏ ଶ୍ରୀ ଶ୍ରୀ ପୀଠାଧୀଶ କମଳେଶ୍ୱରଙ୍କର ମହାତ୍ମ୍ୟ ଏଇ ମହାକାମନା ସମସ୍ତ ଭକ୍ତଙ୍କର ଉପରେ କରୁଣାରେ ବୁଡ଼ି ରହିଛି। ଏଇ ବାର୍ଷିକ ମହୋତ୍ସବ ଚାଲିଛି ଧୀରେ ଧୀରେ ଜଣକ ପରେ ଜଣେ ନିମନ୍ତ୍ରିତ ହୋଇଥିବା ଠାକୁର ବିଗ୍ରହମାନେ ପୀଠାଧୀଶ ଶ୍ରୀ ଶ୍ରୀ କମଳେଶ୍ୱର ମହାଦେବଙ୍କୁ ତାଙ୍କର କୃତଜ୍ଞତା ପ୍ରକାଶ କରୁଛନ୍ତି। ଏ ବନ୍ଧୁ ତମେ ତମର ଯାତ୍ରା ପାଇଁ ଯୋଉ ଆମକୁ ନିମନ୍ତ୍ରଣ କରିଛ ଆମେ ସଠିକ ସମୟରେ ବଡ଼ଯାତ୍ରାରେ ପହଞ୍ଚୁଛୁ। ଆମକୁ ଆପଣଙ୍କର ଆତିଥ୍ୟ ପ୍ରଦାନର ଆବଶ୍ୟକତା ନାହିଁ। ଆମକୁ ଯଥେଷ୍ଟ ବର୍ତ୍ତମାନ ଆତିଥ୍ୟ ମିଳିଚାଲିଛି। ଯେତେ ଦିନ ପର୍ଯ୍ୟନ୍ତ ଆପଣ ଏଇ ବଡ଼ଯାତ୍ରାର ପରମ୍ପରା ବା ମହୋତ୍ସବ ଜାରି ରଖିବେ ଆମେ ଆପଣଙ୍କ ସହିତ ରହିଛୁ ଏବଂ ଯୋଉଦିନ ଆପଣ ବିଦାୟ ଦେବେ ଆମେ ଏଠୁ ଆମର ମନ୍ଦିରକୁ ଚାଲିଯିବୁ। ଏଇ ଯୋଉ ସାଂସ୍କୃତିକ ପରମ୍ପରା ଏ ହେଉଛି ଆମ ଉତ୍କଳର ଗର୍ବ ଗୌରବ ଏବଂ ଗାରିମା। ଏହି ଅବସରରେ ମୁଁ ପ୍ରଥମେ ସେ ଧାରଣା ପାଇଁ ମାଇକ୍ରୋଫୋନ ପ୍ରଦାନ କରୁଛି ଅଧ୍ୟାପକ ପ୍ରଦୀପ କୁମାର ଜେନା ମହୋଦୟ। নামটি কমলেশ্বর মহিমা বিখ্যাত সারা সংসার যে
ବାଲି ସଙ୍ଗେ ସେଥିରେ ନଥାଇ ତୁମର ମନ ଯେ ସଦା କାକର ପିଠାରେ ମନ ଶଙ୍କର କ୍ଷୀରି କାକରା ରାଜ ଭୋଗରେ ଖାଉଥିବା ଭୋଗୀ ଠାକୁର ତାଙ୍କର 1600 ବିଗ୍ରହ ନିର୍ମାଞ୍ଚଳ କରିଛନ୍ତି ଅତିଥି ଦେବ ଭବ ନେରେ ପ୍ରଭୁଙ୍କ ନିମନ୍ତ୍ରଣ ରକ୍ଷା କରି ଏହି ବାଲିଯାତ୍ରାକୁ ସବୁ ଠାକୁରମାନେ ଆସି ପହଞ୍ଚି ପ୍ରଭୁଙ୍କୁ ଆଜି ସ୍ୱାଗତ କରିଗଲେ। ଆମେ ଯେଉଁମାନେ ଭାଗ୍ୟକାର ଭାବରେ ବହୁଦିନ ଠାରୁ ଏ ଧାରା ବିବରଣୀ କାର୍ଯ୍ୟକ୍ରମ ରହୁଛି ଆୟୋଜନ କଲେ ତାଙ୍କୁ ମଧ୍ୟ ଆମେ ଜଣାଉଛୁ ଇଏ ଏକ ଉଦ୍ଦେଶ୍ୟ